तो हेलो भाई माने एबे गुड मॉर्निंग कहले चले कौन भाई ना एबे एसी दुईटा दुईटा बाहर होइछि मते निद ही आसुनी तो बस इच्छा हला वीडियो बनेई तो मो सांग तो सोई पड़ेलानी एठी आमे रहू भड़ा नहीं कि रहू कॉलेज करूछु ना एठी तो घर जीवा आसा कले केते जीवा आसा करिवो ସେଥିପାଇଁ ଆମେ ଭଡ଼ା ନେଇଗଲେ ରହୁଛୁ ଆଉ ପ୍ଲସ୍ ଟୁରୁ ରହୁଛୁ କହିଲେ ଚଳେ ହଁ ପ୍ଲସ୍ ଟୁ ତ ଭାଇ ଭିଡ଼ିଓ ବନେଇତେ ତ ଡର ଲାଗୁଛି ହେଲେ ଦେଖିବା କ'ଣ ହେଉଛି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ଯଦି ହେବ ତ ଭଲ ହେବ ଯଦି ଟ୍ରାଏ କରିବି ତ ହେବନି କ'ଣ ପାଇଁ ରାତି 2ଟା ତକ ଅନେଇଛି ଏବେ ତ କ'ଣ କହିବି ବୋଲି ମୁଁ ଭିଡ଼ିଓ ବନାଉଛି କ'ଣ କହିବି ମୁଁ ଜାଣିନି ହେଲେ ମୁଁ ଭିଡ଼ିଓ ବନାଉଛି ଭାଇ ତ ଆମର ଏକ୍ଜାମ୍ ଚାଲିଛି ସେମିଷ୍ଟାର 4th ସେମିଷ୍ଟାର ଚାଲିଛି ତ ପଢ଼ୁ ତ ଥିଲୁ ଯେ ଏତେ ଆଉ ପଢ଼ିତେ ତ ଇଚ୍ଛା ହେବନି କ'ଣ ମାଇଣ୍ଡରେ ତ ଅଲଗା ଜିନିଷ ଗୁଡ଼ା ପଶୁଛି ଖାଲି ତ କ'ଣ କହିବି କିଛି ଟପିକ୍ ନାହିଁ ବାସ୍ ଫାର୍ଷ୍ଟ ଭିଡ଼ିଓ ମୋ ଡରଟା ମାନେ ଡରଟାକୁ ମାନେ କ'ଣ କହିବି ସରି କ'ଣ କହିବି तो भाई गुड मॉर्निंग फाइनल 2टा बजे भाई ଆଉ କ'ଣ ଫାର୍ଷ୍ଟ ଟାଇମ୍ ବ୍ଲଗିଂ ଭାଇ ବ୍ଲଗିଂ କହିଲେ ଭିଡ଼ିଓ କ'ଣ କହିବି ହଁ ତ ମୁଁ ଏବେ ଭିଡ଼ିଓ କେତେ ମୁଁ ରିଟେକ୍ କରିସାରିଲିଣି ମୁଁ ଫାର୍ଷ୍ଟ ବନେଇଲି ମୁଁ ଭାବିଲି କି ଯେ ହିନ୍ଦୀରେ ବନେଇବି ହିନ୍ଦୀରେ ଭିଡ଼ିଓ ବନେଇବି ତ ଭାଇରାଲ୍ ଯିବ ଭାଇ ତ ଚେଷ୍ଟା କଲି ମୁଁ ହିନ୍ଦୀରେ ବନେଇବି ତ ଯେତେବେଳେ ମୁଁ ଭିଡ଼ିଓ ବନେଇଲି ଭାଇ ଏତେ ଅଟକିଲି ହିନ୍ଦୀ କହିବି ହିନ୍ଦୀ କହୁଛି ମାନେ ଗୋଟେ ଗୋଟେ ୱାର୍ଡ଼ ମୁଁ ଜାଣିପାରୁନି ମାନେ ଜାଣି ହେଉନି ତ ଅଟକି ଯାଉଛି କହନ୍ତି ମାନେ ଜେଣ୍ଡର ଚେଞ୍ଜ କରିଦେଉଛି ଭାଇ कर रही ମାନେ कर रहा था क्या କ'ଣ କହନ୍ତି ମୁଁ ବି ଜାଣିପାରୁନି ହିନ୍ଦୀ ଏତେ କୁହେ ନାହିଁ ନା ଏଠି ଏଠି ତ ଆମ ଖାଲି ଓଡ଼ିଆରେ ହିଁ କହନ୍ତି ଓଡ଼ିଶାରେ ତ ଅଛି ମାନେ ଓଡ଼ିଆ ହିଁ ତ କହିବେ ନା ତ ଭାଇ ଆଉ କ'ଣ କହିବି ଏକ୍ଜାମ୍ ଅଛି କାଲି ଅଛି କହିଲେ ଆଜି 2ଟା ସକାଳେ 2ଟା ହେଲାଣି ମାନେ କାଲି ଅଛି ତ ଦେଖିବା ପାଠ ପଢ଼ା ତ ଚାଲିଛି ଭଲସେ ଭାଇ ମୁଁ କ'ଣ ଏକ୍ଜାମ୍ ଥିଲା ସରି ଭାଇ ମୁଁ ଏକ୍ଜାମ୍ ନାଁ ଗୁଡ଼ା ବି ଭୁଲିଯାଏ ମାନେ ଏକ୍ଜାମ୍ ମାନେ ବିଷୟ ନାଁ ଗୁଡ଼ା ବି ଭୁଲିଯାଏ ଅଡ଼ିଟିଂ ଥିଲା ଭାଇ ଅଡ଼ିଟିଂ ସେଟା ମୋ ଫେଭରାଇଟ୍ ତ ମୁଁ ପଢ଼ିକି ତ ଯାଇଥିଲି ତ ଲେଖିଲି ମୁଁ ଯାହା ସର୍ଟ କ୍ୱେଶ୍ଚନ୍ ଯାହା ଥିଲା ମୁଁ ସବୁ ଲେଖିଦେଲି ଆଉ ଲଙ୍ଗ୍ କ୍ୱେଶ୍ଚନ୍ରେ ଥିଲା ହଁ ଲଙ୍ଗ୍ କ୍ୱେଶ୍ଚନ୍ରେ ବି ସେଇ ସର୍ଟ କ୍ୱେଶ୍ଚନ୍ ରିଲେଟେଡ଼୍ ହିଁ ଥିଲା ଯେ ଗୋଟେ ୟୁନିଟ୍ 4ର ୟୁନିଟ୍ 4ରେ ଗୋଟେ ମାନେ ୟୁନିଟ୍ 4ରେ ବେଶୀ ମୁଁ ଦେଖିଲି ନାହିଁ କ'ଣ ମାନେ ୟୁନିଟ୍ 1 ଆଉ ୟୁନିଟ୍ 2ରେ ମୁଁ ବେଶୀ ଆସେ ସେଥିପାଇଁ ମୁଁ ସେଇଟା ହିଁ ବେଶୀ ଧ୍ୟାନ ଦେଲି ଯେ ୟୁନିଟ୍ 4 ମୁଁ ଏତେ ଦେଖିଲି ହେଲେ ସେଇଠୁ ଭାଇ କ୍ୱେଶ୍ଚନ୍ ଆସିଥିଲା ତ ସର୍ଟ କ୍ୱେଶ୍ଚନ୍ ଯାହା ଆସିଲା ଭାଇ ତାହା ଲେଖିଲି ମୁଁ ମାନେ ହଁ ସେଇ ରିଲେଟେଡ଼୍ ଆସିଥିଲା ମୁଁ ଦେଖିଥିଲି ୟୁନିଟ୍ 4ରେ ବି ଟିକେ ଟିକେ ମାନେ କ'ଣ କ୍ୱେଶ୍ଚନ୍ ଆସିଛି ମାନେ କେମିତି ମାନେ ସର୍ଟ ତ ମୁଁ ଟିକେ ଟିକେ ହେଲେ ବୁଝିଥିଲି ତାପରେ ସେଗୁଡ଼ା ଲେଖିଲି ତ ଲେଖିଲି ହେଲେ ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ଡେସ୍କ୍ରାଇବ୍ କରିକି ଲେଖିତେ ପଡ଼ିବ ନା ଲଙ୍ଗ୍ କ୍ୱେଶ୍ଚନ୍ ଆଉ କ'ଣ ଖାଲି ମାନେ କ'ଣ କହିବି
ଖାଲି ହେଡ଼ିଂଟା ହିଁ ଲେଖିବି ନା, ତ ପୁରା ତାକୁ ଏକ୍ସପ୍ଲେନ୍ କରତେ ପଡ଼ିବ ଭାଇ କ'ଣ ଏମିତି ଏମିତି ଏମିତି, ତ ସେଟାକୁ ଲେଖତେ ପଡ଼ିବ। ତ ଭାଇ ମୁଁ ପୁରା ରୁନ୍ଧିକି ଲେଖୁଛି ଭାଇ, ଯାହା ଆସୁଛି ଭାଇ ତାହା ଲେଖୁଛି। ତ ମୋ ଜଣେ ସାଙ୍ଗ ସାଇଡ଼୍ରେ ବସିଛି, ସେମାନେ କହୁଥିଲେ କି କ'ଣ ଲେଖୁଛି ଏତେ, ମୋ ସାଙ୍ଗ ମାନେ ମୋ ସାଙ୍ଗଟା କହୁଥିଲା କି ନିହାରଟା କ'ଣ ଏତେ ଲେଖୁଛି, ଏତେ ପାଠ ପଢ଼ୁଥିବ ବୋଧେ, ଆଉ ରାତି ସାରା କରୁଥିବ ବୋଧେ। ଭାଇ ତୁ କ'ଣ ମୁଁ ଭାଇ ଟିକେ ଟିକେ ଦେଖି ଦେଇଥିଲି, ହେଲେ ଯାହା ମନରେ ଆସିଲା ତାହା ଲେଖିଲି ତ ଆଉ। ତ ଦେଖିବା ରେଜଲ୍ଟରେ, ଆମେ ତ ଏମିତିରେ ବି ମିଡ଼ ବାଲା ପିଲା, ଆମେ ମାନେ ମିଡ଼ିୟମରେ ଆସୁ, ମାନେ ପାସ୍ ବି ମାନେ ପାସ୍ ବେଶୀ ମାନେ ବେଶୀ ମାର୍କ ବି ରଖୁନାହିଁ, ତ କମ୍ ମାର୍କ ବି ରଖୁନାହିଁ, ମିଡ଼ିଲ୍ ଏଜ୍ର ଭାଇ ଆମେ। ତ ବାସ୍ ମୋ ମାଇକ୍ଟା ମାନେ ମାଇକ୍ କହିଲେ ମୋ ଇୟରଫୋନ୍ରୁ କ'ଣ ଇଏ ଏମିତି ଶୁଭା ଯାଉଥିବ, ମୁଁ ଜାଣିଛି କ'ଣ ପାଇଁ ଶୁଣା ଯାଉଥିବ, ନହେଲେ ମାନେ ଏମିତି ନିଶ୍ୱାସ ନେଉଥିବା ବେଳେ ଫୁର୍ ଫୁର୍ କରି ଶୁଣାଯାଏନି ନା, ମାନେ ହାୱାଟା ଆସେ ଯେମିତି ସେଇ ଇଏଟା ଶୁଣାଯାଏନି ନା, ଫୁର୍ ଫୁକ୍ କରି ସେମିତି ଟାଇପ୍ର ଶୁଣା ତ ଯାଉଥିବ, ମୁଁ ଜାଣିଛି। ତ ଦେଖିବା ଫିକ୍ସ କରିବାଟା ବି କ'ଣ କେମିତି କରିବା। ଆଉ କ'ଣ ଆଉ କହିବି ଭାଇ, ଦୁଇଟା ନିଦ ଟିକେ ବି ଲାଗୁନାହିଁ ଭାଇ, ଟିକେ ବି ଲାଗୁନି। କ'ଣ କରିବି, ମୁଁ ସହିତ ଚେଷ୍ଟା କରିଥିଲି ଭାଇ, ଆଉଥରେ ଉଠିଗଲି ମୁଁ। ତ ଦେଖିବା ଆହୁରି ଭାଇ ଦିମାଗରେ ତ ଖାଲି କ'ଣ ଇଆଳୁ ସିଆଳୁ ଯାହା ମାନେ ଏମିତି ମାନେ, ତ ଥରେ ଥରେ ଖରାପ ଭାବ ଆସିଥିବ, ଥରେ ଥରେ ଭଲ ଭାବ ଆସିଥିବ, ମାନେ ଯେମିତି କି ଫ୍ୟୁଚରରେ କିଛି ବହି ପଢ଼ି ଦେଇଥାଏ, ବହି ତ ଭରିକି ଅଛି ଭାଇ। ବିଜନେସ୍ ଲଜ୍, ଏଇଟା ଅଛି ଆମ 13 ତାରିଖ ଅଛି, ହଁ 13 ତାରିଖ ଅଛି। ଆଉ କ'ଣ କହୁଥିଲି ଭାଇ, ମୋ ଡର କମିଗଲା ଭାଇ, ସତ କଥା ଭାଇ, ଡର କମିଗଲା। କେବାରେ କହିଲି ଡର କମିଗଲା। ମୁଁ ଓଡ଼ିଆରେ କହୁଛି ମାନେ ପୁରା ଫ୍ରେଶ୍ କହୁଛି, ମାନେ ଟିକେ ଲାଗୁଛି ଭାଇ, ଭଲ ଲାଗୁଛି। ହିନ୍ଦୀରେ କହିଥାନ୍ତି ହେଲେ ଟିକେ ଡର ଥାନ୍ତା କ'ଣ ପାଇଁ, ତ ମଝିରେ ଭିଡ଼ିଓରେ ଯଦି ଯାହା ହେଲେ ଭୁଲ କହିଦେଲି, ସେଇଗୁଡ଼ା ଭାବି ମୁଁ ମାନେ ମାନେ ଭୁଲ କହିଦେବି, ମାନେ ଖରାପ ହେଇଯିବ ଭିଡ଼ିଓଟା, ଆଉ ଥରେ ଷ୍ଟାର୍ଟ କରତେ ପଡ଼ିବ, ସେଇଟା ଡର ଅଛି। ସେଥିପାଇଁ ମୁଁ ହିନ୍ଦୀରେ କଲି ନାହିଁ ଭାଇ। ହଁ ଓଡ଼ିଆରେ ଯାହା ଭାଇରାଲ୍ ହଉ ନାହିଁ ହଉ, ଆମର ଓଡ଼ିଶା ପିଲା ଅଛନ୍ତି, ଆଉ ଓଡ଼ିଶାରେ ଓଡ଼ିଆ ପିଲା ଦେଖିବେ ନା କିଏ। ତ ଦେଖିବା। ମୋ କ୍ୟାମେରା କ୍ୱାଲିଟି ଭାଇ ଭଲ ନାହିଁ, ମୋ 10,000 ଟଙ୍କାର ମୋବାଇଲ, ମାନେ 10,000 ଟଙ୍କାରିଆ ମୋବାଇଲ କ୍ୱାଲିଟି, ମାନେ କ୍ୟାମେରାର ରେକର୍ଡ଼ିଂ କରୁଛି। ଆମେ ଭାଇ ତୋର ଅମିର ପିଲା ଯେ କିଣିପାରିବ। ଦେଖିବା। ତ ଭାଇ ଗୁଡ଼୍ ମର୍ଣ୍ଣିଂ। ହଉ ମୁଁ ଯାଉଛି, ଶୋଇପଡ଼ିବି ମୁଁ ବି ଏବେ, ଚେଷ୍ଟା କରିବି।